ଚାମଚା ଦଳ ଅଛନ୍ତି ସେ ସାର୍ ସାବର ପଠାଉଛନ୍ତି ଏଠି ବଞ୍ଚିଲା ଛୁଚି ସୁଚାଇ କିଏ ପାଇଲେ ପାଇଲେ ନହେଲେ ନାହିଁ ତେଲିଆ ମୁଣ୍ଡରେ ତେଲ ନିଖୁରା ମୁଣ୍ଡ ଗଲା ବୁଲୁଛି ଆଉ ନବୀନ ବାବୁଙ୍କ ଉପରେ ଭରସା ଅଛି। ହଁ ଏମିତି ଗୋଟା ଏମଏଲଏ କିଏ ସେଟା ବାବୁଟା ଇଏ କରିଦେବ ଜନ୍ମ ମୂର୍ଚ୍ଛ ମରଣ ସାଙ୍ଗେ ନବୀନ ବାବୁଙ୍କୁ ଦେଖିକି ଆପଣ ନିଷ୍ପତ୍ତି ନେବେ ନା କ'ଣ କେମିତି? କାହିଁ ବାବୁ ଆସିବେ କି? ବାବୁ ଆସିବେ ବୋଲି କ'ଣ କହୁଛନ୍ତି 12 ତାରିଖରେ ଆସିବେ ଆସନ୍ତୁ ଟିକେ କ'ଣ କହିବେ ଆସିଲେ ଦେଖା ହେଲା କ'ଣ କହିବେ? ଦେଖା ହବାର ନାହିଁ କ'ଣ କହିବାର ନାହିଁ ଯାହା ନେଟର ତ ଟିକେ ପହଞ୍ଚିବ ଏମିତି ନା ଫଟୋ ଦେଖୁଛୁ ଏମିତି ତ ଆମ ପାଖରେ ଆସି ପହଞ୍ଚିବେ ପାଖରୁ ଦେଖିଲେ କ'ଣ କହିବେ ଯଦି ସାମ୍ନାସାମ୍ନି ହେଇଗଲା ନବୀନ କହିବେ କ'ଣ କହିବାକୁ ଚାହୁଁଛୁ କୁହ କ'ଣ କହିବ? ଆମେ ତ ନିହାତି ଆମ ଗୋଟେ କୋଠ ଘର ଦରକାର। ନବୀନ କେବେ ସାମ୍ନାସାମ୍ନି ଦେଖିଛ ନା ଦେଖିନ? ଦେଖିବାକୁ ଇଚ୍ଛା ଅଛି। ଗୋଟେ ଥର ଯାଇଥିଲୁ ଭୁବନେଶ୍ୱର ରାଲିରେ ଯାଇ କି ପଢ଼ାପଢ଼ି ହେଇକିରି ସବୁ ଆସିଛୁ ସେଠି ମଞ୍ଚ ଉପରେ ଦେଖିଥିଲୁ। ଏବେ ସାମ୍ନାସାମ୍ନି ଦେଖିବାକୁ ଇଚ୍ଛା ହେଉଛି କ'ଣ କହିବ କହୁନା ଖାଲି କୋଠ ଘର କହିବୁ କ'ଣ ଆଉ କିଛି ମାଗିବନି ବା ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ ଆଉ କ'ଣ ମାଗିବୁ ତାଙ୍କ ଇଚ୍ଛା ଆମେ କିଛି ମାଗିବାର ନାହିଁ ଖାଲି ଏତିକି ଖାଲି କହୁଛୁ ଆମେ ଦାଣ୍ଡରେ ମୁଣ୍ଡରେ ବସିକିରି ଆମେ ମିଟିଂଟା କରିବୁ ଆମେ କିଛି ନାହିଁ ଆମ ବୋଉ ଭୁଆ କ'ଣ ନିଜ ପାଇଁ ଦୁନିଆ ଯଦି ଅଛି ସବୁ ଅଛି ନିଜେ କ'ଣ କରିବ ନିଜେ କ'ଣ ବଞ୍ଚିଲେ ଉପରେ ନା ଏଇଟା ତ ଅଛି ନା କହାବତ ଅଛି ମାଉସୀ ଲୋକ କହୁଛନ୍ତି ନିଜେ ବଞ୍ଚିଲେ ବାପର ନା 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 ଜଗତ ବଞ୍ଚିଲେ ଯିଏ ଜୀବ ପଥ ଯାଉ ଜଗତ ଉଦ୍ଧାର